ଆପଣ 10 ମିନିଟ୍ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ବନ୍ଦ ରହିବ। ତାପରେ ଖାଲି 1 ଘଣ୍ଟିକା ସମୟରେ ବାହାରକୁ ହେବ। ତେଣୁ ସମସ୍ତ ଭକ୍ତମାନଙ୍କୁ ଦୁଇ ଜାଗାରେ କେତେ ଭିଡ଼ ରୁହନ୍ତୁ। ତାପରେ ଖାଲି ଜଗନ୍ନାଥଙ୍କ ବ୍ରାହ୍ମଣରେ ଧର୍ମପ୍ରତା ଆୟୋଜନ କରାଯାଉଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ସେବନ କରି ପୂଜା ହେବେ। ଜୟ ମା ବାଙ୍କୁ। ସମସ୍ତ ଭକ୍ତ ବନ୍ଧନ କରନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ ଆମର ପୂଜା କାର୍ଯ୍ୟ ବନ୍ଦ ରହିବ। ପ୍ରାର୍ଥନା ସମୟରେ 1 ଘଣ୍ଟିକା ସମୟରେ ମା ଆଳତି ହେବ। ତେଣୁ ସମସ୍ତ ଭକ୍ତ ବନ୍ଧନ କରନ୍ତୁ। ପୂଜାରେ ପ୍ରତି ସତର୍କ ରହିବେ। ପ୍ରାର୍ଥନା ସମୟରେ ଜଗନ୍ନାଥଙ୍କ ବ୍ରାହ୍ମଣରେ ଧର୍ମପ୍ରତା ଆଗ୍ରହ କରାଯାଉଛି। ତେଣୁ ସମସ୍ତ ଭକ୍ତ ବନ୍ଧନ କରନ୍ତୁ। ପ୍ରସାଦ ସେବନ କରି ପୂଜା ହେବେ। ଜୟ ମା ବାଙ୍କୁ।